ସମସ୍ତେ କହନ୍ତି ଯେବେ ଜଗାର ଡୋରି ଲାଗେ ତାକୁ କେହି ଅଟକେଇ ପାରନ୍ତିନି, ଯାହା ବି ହେଲେ ଜଗା ଦର୍ଶନ ହୁଏ। ଆମେ ବାହାରି ପଡ଼ିଥିଲୁ ଜଗା ଦର୍ଶନ ପାଇଁ। ଚେନ୍ନାଇରେ ରହୁଛୁ କିନ୍ତୁ ଜଗନ୍ନାଥ ମନ୍ଦିର ଏଠି ଅଛି, ସେଇଟା ଆମ ଭାଗ୍ୟ। ତ ବାହାର ରାଜ୍ୟରେ ରହିକି ଜଗନ୍ନାଥ ଦର୍ଶନ କରିବା ସେଇଟା ତ ଭାଗ୍ୟର କଥା। କିନ୍ତୁ ଆମର ସେମିତି କିଛି ପ୍ଲାନ୍ ନଥିଲା। ହଠାତ୍ ପୂର୍ବ ଦିନ ଆୟୁଷ କହିଲେ ଆଉ କାଲି ଯିବା ଜଗନ୍ନାଥ ମନ୍ଦିର। କିନ୍ତୁ ବାହାରିଲା ବେଳକୁ ସକାଳୁ ଉଠିଲା ବେଳକୁ ବର୍ଷା ଝିପିଝିପି ଚାଲିଛି, ଛାଡ଼ି ଯାଉଛି। ତ ତା ଭିତରେ ବି ଆୟୁଷ କହିଲେ ନା, ଇଚ୍ଛା ହେଇଛି ମାନେ ଆମେ ଯିବା। ତ ଆମେ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ପ୍ରାୟତଃ ଅଧା ଅଧି ଓଦା ହେଇସାରିଥିଲୁ। ଦେଖନ୍ତୁ ମନ୍ଦିର ପାଖକୁ ଗଲା ବେଳକୁ ବର୍ଷା ସେମିତି ଜୋରେ ନଥିଲା ସତ ବର୍ଷା, କିନ୍ତୁ ଝିପିଝିପି ଲାଗିଥିଲା। ସେଇଟା ଥିଲା ପରୀକ୍ଷା ଆମ ପାଇଁ, ଆମେ ଯାଉଛୁ କି ନାହିଁ ଜଗା ଦର୍ଶନ ପାଇଁ। ଆମେ ବି ଛାଡ଼ିବାର ଲୋକ ନୁହଁ, ଯାହା ବି ହେଲେ ଆମେ ଯାଇକି ଆଜି ଜଗା ଦର୍ଶନ କରିକି ଆସିବୁ। ଆମେ ଯାଇକି ପହଞ୍ଚିଲା ବେଳକୁ ପ୍ରଭୁଙ୍କର ଚାଲିଥିଲା ଆଳତି। ତ ମଧ୍ୟାହ୍ନ ସମୟ ହେଇଯାଇଥିଲା। ତ ବର୍ଷା ଯେହେତୁ ହଉଥିଲା ମୁଁ ଟିକେ ଯିବା ପାଇଁ ଟାଇମ୍ ଲାଗିଲା। ତ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଥିଲୁ, ଦର୍ଶନ ଏକା କଲୁ। ମନ୍ଦିର ଚାରିପଟ ବୁଲିକିନି ଆସିଲା ବେଳକୁ ଦେଖନ୍ତୁ ଏବେ ବି ବର୍ଷା ସେମିତି କଣ୍ଟିନ୍ୟୁ ଚାଲିଛି। ତ ଦର୍ଶନ ସାରିକିନି ଟିକେ ବସିଥିଲୁ କିଛି ସମୟ ପରେ, ତାପରେ ଆମର ପ୍ରସାଦ ପାଇବା ଟାଇମ୍ ହେଇଗଲା। ତ ସେଦିନ ଯାଇଥିଲୁ, ପ୍ରସାଦ ଏତେ ମାନେ ସ୍ୱାଦ ଲାଗୁଥିଲା। କେବେ ବି ତ ଠାକୁରଙ୍କ ପ୍ରସାଦ ବାରି ବି ହବନି, ଯେତେ ଥର ଖାଇଲେ ମନ ସେତେ ଡାକେ ପ୍ରସାଦ ପାଇବା ପାଇଁ କି। ତ ସେଠୁ ଆମେ ଟିକେ ପଳେଇଥିଲୁ ସମୁଦ୍ର ପାଖକୁ। ବର୍ଷା ଯେହେତୁ ଟିକେ ଛାଡ଼ି ଯାଇଥିଲା ତ ଯାଇକିନି ବାସ୍ ଖାଲି ଟିକେ ବୁଲିକିନି ଆମେ ସେଠୁ ଫେରି ଆସିଥିଲୁ। ବହୁତ ସୁନ୍ଦର ଲାଗିଲା ସେ ଦିନଟି।